ସକାଳର ତାଜା ଖବର, ଗାଁ ଗାଁର ଖବର, ପ୍ରତ୍ୟେକ ଜିଲ୍ଲାର ଖବର, ପ୍ରତ୍ୟେକ ସହର ଖବର, ରାଜଧାନୀ ଭୁବନେଶ୍ୱରର ଖବର, ଓଡ଼ିଶାର କୋଣ ଅନୁକୋଣର ଖବର, ଦେଶ ବିଦେଶର ଖବର, ଏହି ସବୁ ଖବର ଗୋଟି ଗୋଟି କରି ଆଣୁଛୁ କେବଳ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଦେଖନ୍ତୁ ଆମ ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ର ତାଜା ତାଜା ଖବର ଖାସ୍ ଆପଣମାନଙ୍କ ପାଇଁ। ତେଣୁ ମୋର ରିକ୍ୱେଷ୍ଟ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ ତା ସହିତ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶର 80 କୋଟି ଲୋକଙ୍କୁ 3 ମାସ ପାଇଁ 3 ଟଙ୍କାରେ ଚାଉଳ, 2 ଟଙ୍କାରେ ଗହମ ମିଳିବ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାରା ଦେଶରେ ଆଜିଠାରୁ ଲକ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଭାରତ ସରକାର ଦେଶର ଗରିବ ଲୋକମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପାଇଁ ଦେଶର ପ୍ରାୟ 80 କୋଟି ଗରିବ ଲୋକ ଓ ଠିକା ଶ୍ରମିକଙ୍କୁ ଗହମ କିଲୋଗ୍ରାମ ପିଛା 2 ଟଙ୍କା ଓ ଚାଉଳ କିଲୋଗ୍ରାମ ପିଛା 3 ଟଙ୍କାରେ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 1,80,000 କୋଟି ଖର୍ଚ୍ଚ କରିବେ ଓ ଏହା ରାଜ୍ୟମାନଙ୍କୁ ଅଗ୍ରିମ ଆକାରରେ ଦିଆଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ କରୋନାର ମୁକାବିଲା ପାଇଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ଜରୁରୀ, ଏଥିପାଇଁ ଲକ୍ଡାଉନ୍ କରାଯାଇଛି। କିନ୍ତୁ ଏହି ସମୟରେ ସବୁ ଅତ୍ୟାବଶ୍ୟକ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ଉପଲବ୍ଧ ରହିବ। ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି କଠୋର ପଦକ୍ଷେପ ନେଇ ସାରା ଦେଶରେ 21 ଦିନିଆ ଲକ୍ଡାଉନ୍ ଘୋଷଣା କରିଥିଲେ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସେବା ଯୋଗାଣ ଜାରି ରହିବ। ଏହାଛଡ଼ା ଦେଶରେ କରୋନା ମୁକାବିଲା ପାଇଁ ସେ 15,000 କୋଟିର ପ୍ୟାକେଜ୍ ଘୋଷଣା କରିଥିଲେ।